ଗଛ ଉପରେ ପଇଲା ଏଠି ଉଠା ମୁଁ ଏଇଟା ଧରି ପଇ କାନ୍ଧା କୁକୁର ତାଳା ଗୁଡ଼ା ଆଣେ ବେଗ ଏଇଟା କାଟିବାର ଏଇଟା ପଡ଼ିବନି ଗଛ ଉପରେ ଏଇଠି ଫାଙ୍କା ଅଛି ନେଇ ଯା ସେ ଟେକିକି ଆଣି ଏଇଠି ପକଉ ନା ସିଏ ହେଇ ତା ଭେଣ୍ଡିକିଆରେ ପକେଇଲାଣି ତୁ କାଟିବୁ ଆଣ୍ଠେଇକି କେମିତି କାଟିବୁ କହନି ଏଇଆକୁ ଦୁଇ ଖଣ୍ଡ କରିବାକୁ ପଡ଼ିବ ସେ କଳା ପଡ଼ିବ ଏଟା ଗଛ ସେଠି ପୁରା ଭେଣ୍ଡି ଖୁଛି ନିଜେ ଭେଣ୍ଡି ଜିନିଷ ଟିକେ ରଖୁଛି କଳାଟା କେମିତି କାଟିବାକୁ ତୁ ନେଇଯା ଏକୁଟିଆ ନେଇଯା ତାଳ କାମ ଛାଡ଼ା ବେ କତା ହେଇ କତା ଏ ଟୁକୁରା ଟୁକୁରି ଦେ ଦେ ଟୁକୁରା ଭାଇ ମୁଁ ଗୋଟେ କାନ୍ଦି ଧରିଛି ର ଗୋଟେ କାନ୍ଦି ଧ ଗୋଟେ ଟୁକୁରା ଧ ମୁଁ କାନ୍ଦିକୁ ଦେ କାନ୍ଧା ଏ ଟୁକୁରା ଧର ଟୁକୁରା ଗୋଟେ ମୁଁ ଟୁକୁରା ଧରେ ମୁଁ କେମିତି କାନ୍ଦନି ଦିଟା ପଡ଼ି ରସି ଆଉ କାହିଁ ପକେଇ ସେ କାନ୍ଦି ଜାଣେ ସେ କାନ୍ଦି ଛୋଟିଆ ଗଛରେ ପକେଇ ଦେଉନି ଗଛ ଦେଖିକି ଭାଇ ମଟର ଚଲେଇଛେ ଏଇଠି ଚଲେଇଛି ନା ନାଇଁ କାନ୍ଦି ନାହିଁ ଏତେ ହେଇଛି ନା ଏକାଥରେ ବାଇଗଣ ଗଛ ସବୁ ଏକାଥରେ ନଷ୍ଟ ତାଳ କାଟି କୁଟିକି ଆଣିକି ବସିକି ଆମର ଏବେ କଟାକୁଟି ଚାଲିଛି ସେଇପଟରେ କାଟିଥାନ୍ତୁ ତାଙ୍କର ସବୁ ବାଇଗଣ କିଆରି ଗୁଡ଼ାକ ପଇସା ଗଛ ବୁଛ ତାଳ ପଡ଼ିକି ଗଛ ବୁଛ नुकसान କରିଦେଉଛି ଭଲ ହେଇଛି ତାଳଟା କାଟିନି ଭଲ ତାଳ ହେଇଛି ଭଲ ସାଇଜିଆ ତାଳ ଏମିତି କାହିଁ ହେଉଛ ଗୋଟେ ଗୋଟେ କରିକି ଖାଉନା କଟାକଟି ଆମର ହେଇ ଚାଲିଛି ଆହୁରି କାଟିଥାନ୍ତୁ ଦୁଇ ଚାରି କାନ୍ଦି ସିଏ ପାଳ କରିଛନ୍ତି ତ ତାଙ୍କର ଆଉ ହେଉନି ପଡ଼ୁଛି ତଳେ ପଡ଼ିଲା ବେଳେ ଗଛ ବୁଛ ଭାଙ୍ଗି ଯାଉଛି ତାଳ ଦେଖୁନ ହେଇଛି ପୁରା ହେଇଛି ଦେଖୁନ ତା ଭେଣ୍ଡି ଗଛ ନେଇକି ଯାଇଥିଲା ଆମ ସାଙ୍ଗରେ
ପଡ଼ିକି ତା ଗଛ ବୁଛ ଭାଙ୍ଗିଦେଲା। ସିଏ ମନା କଲେ କହିଲେ ଏଠି କାଟ ନା ଗଛ ବୁଛ नुकसान ହେବ। ଏପଟରେ ବାଇଗଣ ଗଛ ସେଠି ଗୋଟେ ତାଳ ଗଛ ଅଛି ସେପଟରେ ବାଇଗଣ ଆଉ ଏପଟରେ ଭେଣ୍ଡି ଗଛ ଗୋଟେ କାନ୍ଦି କାଟି ପାଇନୁ ଆଉ କାଟି ପାଇନୁ ଆସିକି କାଟୁଛୁ ଖାଉଛୁ ଆଉ। ଦେଖ ଏ ତାଳଟା କେମିତିଆ ହେଇଛି ଦେଖ ସାଇଜ ପୁରା ଖାଇଲା ଆଜ୍ଞା ଦେଖ ପୁରା ଖାଇଲା ଆଜ୍ଞା ତାଳ ସାଇଜଟା ହେଇଛି ଆମର। ଏଇ ଗୋଟେ ଗଛରେ ପାକଳ ହେଇଥିଲା କିନ୍ତୁ ପରିବା ଗଛ ଲଗେଇଛନ୍ତି କ'ଣ କରିବା ହେଇପାରିଲାନି ଆଉ। ଦି ଖଣ୍ଡ କରିଦେ ମଝିରୁ ହାଣିକି ଦି ଖଣ୍ଡ କରିଦେ। ଗୋଟେ ଗୋଟେ ତାଳ ଖାଇଲେ ଏଇ ତାଳ ଶାନ୍ତି ନା ଦି ତିନିଟା ଲେଖା ଖାଇଲେ ମେନ୍ ହେଉଛି ଗୋଟେ କାନ୍ଦି କାଟି ପାଇନି ବେଶୀ କାଟି ପାଇନି। ଆଉ ଗୋଟେ କାନ୍ଦି କାଟିଥିଲା ଦୁଇଟା ଥିଲା ଡବଲ ଉପରେ ଦୁଇଟା ପଇଦବା କେଉଁଟା ଏଇଟା ହେଇନି ଏଇଟା ସେଟା ସେଇ ତାଳଟା ଆହୁରି ଭଲ ପାଣି ବାଗିଆ ନା ପାଣି ବାଗିଆ ଯେଉଁ ତାଳଟା ଭଲ ଲାଗିଲା ଖାଇବା ନେଇ କିନ୍ତୁ ଖିଆ ପିଆ ଚାଲିଛି। ଏ ତାଳଟା ଦେଖ ପୁରା ସାଇଜିଆ ତାଳ। ମୁଁ ମୋବାଇଲ ଧରିଛି ମୁଁ ଖାଇପାରୁନି ଏବେ ମୁଁ ଖାଇସାରେ ତାପରେ ଦେଖଉଛି। ଆମର ତାଳ ଖିଆଖି ସଇଲା ଆଉ ଦୁଇ କାନ୍ଦି ଏଠି ଗୋଟେ କାନ୍ଦିର ଅଛି ଗୋଟେ ଗୋଟେ କାନ୍ଦି ଅଛି ଦୁଇ କାନ୍ଦି ରହିଲା ତାକୁ ଦେଖିବା ଯଦି ହେବ ନେଇକି ଯିବା ନହେଲେ ଫୋପାଡ଼ି ଦେବା ଏଇଠି ଆଉ। ତାଳ ଖାଇକି ପୁରା ନାରଖାର କରି ପକେଇଛି ଦେଖ। ଆହୁରି ସେ ତାଳ ଗଛ ଯେଉଁ ଦେଖାଯାଉନି ସେ ଗଛରେ କାଟି ହେଲାନି ସେ ଯେଉଁ ଗଛ ଏଇ ଯେଉଁ ଚାରି ଚାରିଟା ଗଛ ଅଛି ତା ଭିତରେ ଯେଉଁ ମଝି ଗଛଟା ଭଲ ହେଇଥିଲା କାଟି ପାଇଲୁନୁ। ଦେଖାଉଛି ପୁରା କେମିତି ଖାଇକି ପୁରା ଦୁର୍ଦ୍ଧଂସ ଆମେ କରୁଛୁ ଦେଖାଉଛି ଦେଖ ଚାରି କାନ୍ଦି ତାଳ କାଟିଥେନୁ ନା ଚାରି ପାଞ୍ଚ କାନ୍ଦି କାଟିଥେନୁ ଦି ତିନି କାନ୍ଦି ବସିକି ଏଇଠି ଖାଇଦେନୁ ଆଉ ଦୁଇ କାନ୍ଦି ପଡ଼ିଛି ଆଉ ଇଚ୍ଛା ହେଉନି ଖାଇବା ନାଗି ଖାଇବ ଗୋଟେ ଦୁଇଟା ଖାଇବ ଆମର ଏଠି ବନ୍ଧାବନ୍ଧି ନଗି ଚାଲିଛି ପଳେଇମୁ ଆଉ। ଦେଖ କେମିତିଆ ତାଳ ହେଇଥିଲା ଦେଖ ପଛ ସାଇଡ଼ଟା ଦେଖୁନା ତାଳ ହେଇ କେତେ କେତେ ବଡ଼ ହେଇଥିଲା ଆଉ ଗୋଟେ କାନ୍ଦି ଦେଖ ଏଇଟା ବି ଭଲ ଅଛି ପାଣି ଆଜ୍ଞା ନଥିବ ଏଇ ଟାଇପ୍ର ଅଛି ଦୁଇ କାନ୍ଦି ଅଛି ଆମର ଏପଟେ କଟାକଟି ହଣାହଣି ଚାଲିଛି ନା ବାହାର କର ନା ହେଇ ଏଥର ଖାଉଥା ଆମେ ଯାଉଛୁ। ଆମର ଖିଆ ପିଆ ସଇଲା ଏବେ ବାହାରିଲୁ ପଳେଇବା ଆଉ। ତାଳରେ ବାଜିକି ମୋବାଇଲ ଗଳି ପଇଲା। ତାଳ ଫାଳ ଆମର ଖାଇକି ଆମେ ଚାଲିନୁ ସଇଲା ଏଇଠି ଘର ପାଖରେ ଯାଇଥିଲୁ ବେଶୀ ଦୂରକୁ ଯାଇନଥିଲୁ ଆଜି। ଦେଖିକି ଆସ ଦି ଚାରି କାନ୍ଦି ଲେଖା ଖାଇନୁ ଗୋଟେ ଗୋଟେ କାନ୍ଦି ବଞ୍ଚିଲା ତାକୁ ନେଇକି ପଳେଇ ଯାଇଛୁ ଘରେ ଖାଇମୁ ଯଦି ଖାଇମୁ ନା ଘରେ କିଏ ଖାଇବ ଘର ଲୋକ ପାଇଁ ଯାଉଛି। ନଈ ପାଖରେ ଯାଉଛି ଦେଖ ନଈ ଆମ ନଈ ଦେଖଉଛି ରୁହ ଆମ ନଈରେ ପାଣି ନାହିଁ ପୁରା ଶୁଖିଲା ନଈ ଦେଖଉଛି ରୁହ ଜାଗାରେ ଆମେ ଖସିକି ଯାଇଥିଲୁ ନଈ ଏପଟକୁ ଆସିଥିଲୁ। ଆରେ ଆଉ ଦି ଚାରି ଦିନ ଯାଉ ଆର ରବିବାର ଆଡ଼କୁ ସିଆଡ଼େ ଆମେ ତଳ ଆଡ଼କୁ ଗଲେ ଭଲ ପଡ଼ିବ ଆମ ଗଛ ଆଡ଼କୁ ଗଲେ ଏଇଟା ପଳେଇ ଆଇଲା ଆମେ ନଈ କର କରିକି ପଳେଇ ଆଇନି ଭେଣ୍ଡି ଗଛ ଏଇ ଇଏ ଭେଣ୍ଡି କିଆରି କାହାର ବେ ସେଇ ଆମେ ବନଉନୁ କି ଏଇ ଦେଖ ଜାଗାଟା କେମିତି ହେଇଛି ମୁଁ ଗଲେ ହେଉଛି ଖାଲି ଦେଖିବ ଆମର ଏଇଟା ନଈ କର ଖାଲି ଖରି ବଣ ଜାଗା ଦେଖ ଖାଲି ଏଇଠି ଆମକୁ କୁଦା ମାରିବାକୁ ପଡ଼ିବ ଦେଖ କୋଉ ଭାଇ ଜାଗାରେ ଆମେ ଆଉଛେ ଦେଖ ପୁରା ଭୟାନକ ବଣ ପକେଇଦେ ତଳେ ପକେଇଦେ ଏଇଟା ଆମ ନଈ ଶୁଖି ଯାଇଛି ଏଇ ଯେ ନଈ ଆମର ବନ୍ଧ ହେଇଛି ମାଛ ଧରା ହେବ ଏଇଟା ଏଇ ଫାଳଟା ଆଉ 2 ଦିନ ପରେ ପାଣି ଶୁଖେଇ ମାଛ ଧରିବ।
ଶୁଖି ଯାଉଛି ନଈଟା ଆମର ଆଉ ପାଣି ନାହିଁ ଶାଖା ନାହିଁ ଶୁଖି ଯାଉଛି ଯା ବଡ଼ି ପାଣି ପାଣି ଏଇପଟରେ ପଥର ପକେଇ ଦେଇଛନ୍ତି ସେଇ ଜାଗାରେ ଚାଲୁନି ପୁରା ଆମ ନଈ ଏଇପଟେ ନଈ ହେଇ ଆଉ ହଉ ତାଳ ଫାଳ ତ କାଟିକି ଖାଇନୁ ନଈ ବି ଆସିକି ଦେଖେଇଦେନୁ ଖଜିରି କୋଳି ବି ଆମର ବଢ଼ିଆ ଖଜିରି କୋଳି ହଏ ଦେଖିକି ଖାଇବା କେତେବେଳେ ଯିବା ଏଇଠି ହେଇନି ଏଇଠି ଖଜିରି କୋଳି କଞ୍ଚା ଅଛି ଉଠାଣି କେତେଟା ହେଇ ମୁଁ କୋଉ ଝରେ ବାହାରିନି ଉଠିକି ପଳେଇ ଆଇଲୁ ଆଉ ସଇଲା ଯଦି ଭିଡ଼ିଓ ଭଲ ଲାଗିବ ଲାଇକ୍ କମେଣ୍ଟ ସେୟାର କରିଦେବ ଆମେ ଯାଉଛୁ ଆଉ ଏତିକିରେ ଭିଡ଼ିଓ ବନ୍ଦ କରୁଛୁ ଆଉ